ସମସ୍ତେ ମାଛ ଅନ୍ତର ଚଡ଼ଚଡ଼ି ଖାଇଥିବେ କିନ୍ତୁ ମାଛର ଯୋଉ ବେଲୁନ ମାନେ ଫୁଟୁକାର ଚଡ଼ଚଡ଼ି କେହି ଖାଇନାହାନ୍ତି। ବହୁତ ଲୋକ ତ ଜାଣନ୍ତିନି, ବହୁତ ଲୋକ ଫିଙ୍ଗି ଦିଅନ୍ତି। ପ୍ରଥମେ ସେ ଫୁଟୁକା ଗୁଡାକୁ ଭଲ ଭାବରେ ଧୋଇ ସେଥିରେ ଲୁଣ ହଳଦୀ ଗୋଳେଇ ତେଲରେ ଘୋଡେଇକିରି ଭାଜିବେ। ମାନେ ଘୋଡେଇକି ନ ଭାଜିଲେ ସେ ଏତେ ଜୋର ଫୁଟିବ ଫୁଟୁକା, ଭାଜିଲା ବେଳକୁ ମୁହଁ ଆଖିକୁ ଟିକେ ଦୂରେଇ ସେଫଲି ଭାଜିବେ। ସେଇ କଡେଇରେ ହିଁ ଆଉ 2 ଚାମଚ ତେଲ ନେଇଯିବେ, ଆଉ ଗୋଟେ ପିଆଜକୁ ରଫଲି କାଟିକି ସେଥିରେ ଭଲ ଭାବରେ ଭାଜିବେ। ତାପରେ 2 ଚାମଚ ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଫିସ୍ ମସଲା, ପାଣି ଦେଇ ତାକୁ ଭଲ ଭାବରେ କଷି ନେବେ। କଷି ନେଲା ପରେ ମୋ ପାଖରେ ଗୋଟେ ସିଝା ଟମାଟୋ ଥିଲା, ତାକୁ ପକେଇ ଭଲ ଭାବରେ କଷି ନେବେ। ମସଲାଟା କଷି ତେଲ ଛାଡିଲା ପରେ ଆପଣ ମେନ୍ ଇନଗ୍ରେଡିଏଣ୍ଟସ ମାନେ ଆଳୁ ଆଉ ବାଇଗଣକୁ ସରୁ ସରୁ ଲମ୍ବା ଲମ୍ବା କାଟି ତାକୁ ସେଇ ମସଲାରେ ଭଲ ଭାବରେ କଷି ନେବେ। ସେଥିରେ ଲୁଣ 1 ଚାମଚ, ହଳଦୀ 1 ଚାମଚ, ଆଉ ଯୋଉ ଆମେ ଭାଜିକି ରଖିଥିଲୁ ଫୁଟୁକା ତାକୁ ପକେଇ ଭଲ ଭାବରେ କଷି ନେବେ। ଟିକେ ଢାଙ୍କି କଷିବେ କାହିଁକିନା ଆଳୁ ଆଉ ବାଇଗଣ ବି ସିଝିବା ଦରକାର। ଆଳୁ ଆଉ ବାଇଗଣ ସିଝି ଗଲା ପରେ ରେଡି ହେଲା ପରେ ଗରମ ମସଲା, ଧଣିଆ ପତ୍ର ପକେଇ ଆପଣ ସର୍ଭ କରି, ମୁଁ କହୁଛି ବହୁତ ଟେଷ୍ଟି ଲାଗିବ। ଥରେ ଟ୍ରାଏ କରିକି ଦେଖ।